ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ବହୁତ ମନରେ ଦୁଃଖ ଲାଗୁଛି, ତା ସହିତ ବହୁତ ମାନେ ରାଗ ବି ଲାଗୁଛି କି ବର୍ତ୍ତମାନ ଯେଉଁ ପରିସ୍ଥିତି, ଆଳୁର ରେଟ୍ ଏତେ କି କ'ଣ ପାଇଁ ଏଭଳି ଅବସ୍ଥା ବର୍ତ୍ତମାନ ଆମ ଓଡ଼ିଶାର। ଆମେ ଓଡ଼ିଶାବାସୀ ସବୁଠୁ ମାନେ କହିବାକୁ ଗଲେ କି ଆମର ମାନେ ହୃଦୟ ବହୁତ ସରଳ ବିଶ୍ୱାସୀ ଲୋକ। ମେନ୍ କଥା କି ଆଳୁ ମାନେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ବର୍ତ୍ତମାନ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଭିତରେ, କି ଆଳୁକୁ ନେଇକି ଆଳୁ ବର୍ତ୍ତମାନ ଖବର ମିଳୁଛି ଯାହା ନ୍ୟୁଜ୍ରୁ କି ଆଳୁ ବର୍ତ୍ତମାନ ଛାଡ଼ୁନି ୱେଷ୍ଟବେଙ୍ଗଲ ସରକାର। ଏବେ ଆଜିର ନ୍ୟୁଜ୍ କି ଗୋଟେ ଆଳୁ ଟ୍ରକ୍ ଲୁଚିକିରି ଆସୁଥିଲା କି ଓଡ଼ିଶାକୁ ସପ୍ଲାଏ କରୁଥିଲେ, ତାଙ୍କୁ ୱେଷ୍ଟବେଙ୍ଗଲ ପୋଲିସ ମାନେ ଗୋଡ଼େଇ ଗୋଡ଼େଇ ଧରିଛନ୍ତି। ଏଇଟା କ'ଣ ମାନେ ଆଳୁ ଆସୁଛି ନା ମିସାଇଲ୍ କି ବମ୍ ଲୋଡ଼୍ ହୋଇକି ଆସୁଛି ଟ୍ରକ୍ରେ, ମୁଁ କିଛି ଜାଣିପାରୁନି। ତ ଏଇଟା କ'ଣ ଏମିତି ମାନେ ଖାଲି ଆମେ କ'ଣ ଓଡ଼ିଶା ଲୋକ କ'ଣ ମାନେ ୱେଷ୍ଟବେଙ୍ଗଲ ଯେଉଁ ସରକାରଙ୍କର କି ୱେଷ୍ଟବେଙ୍ଗଲର କ'ଣ କ୍ଷତି କରୁଥିଲୁ କି ଏମିତି ପଦକ୍ଷେପ? ଅବଶ୍ୟ ଆମର ଭୁଲ କି ଆମେ ନିଜେ ମାନେ ଆମର ସକ୍ଷମ ନାହିଁ କି ଆମେ ନିଜ ଷ୍ଟେଟ୍ରେ ଆମେ ନିଜର ମାନେ ଆଳୁର ଯେଉଁଟା ଚାହିଦା ଯେଉଁଟା ଆମେ ମେଣ୍ଟେଇବା ପାଇଁ, ତ ସେଥିପାଇଁ କି ୱେଷ୍ଟବେଙ୍ଗଲ ହେଉ କି ଅଲଗା ଷ୍ଟେଟ୍ ଉପରେ ଆମକୁ ଡିପେଣ୍ଡ କରିବା ପାଇଁ ପଡ଼ୁଛି, କି ଆଳୁ ହେଉ କି ଅନ୍ୟ କିଛି ବି ହେଉ। ତ ଏଭଳି ପରିସ୍ଥିତି କ'ଣ ପାଇଁ? ଯଦି ମାନେ ଏମିତି ଆପଣ ୱେଷ୍ଟବେଙ୍ଗଲ ସରକାର ଯିଏକି ମମତା ବାନାର୍ଜୀ ଅଛନ୍ତି, ତୁମେ ଏମିତି ଏଇ ଯେଉଁ ପଦକ୍ଷେପ ନେଉଛ, ଆପଣଙ୍କୁ ଶୋଭା ଲାଗୁଛି କି ଏଇ ଯେଉଁ ଆଳୁ ରୋକିଦେବ, ଇଏ ମାନେ ଅଲଗା କ'ଣ ଆଳୁ ରଖିଦେଲେ କ'ଣଟା ମାନେ ହେଇଯିବ? କିଛି ଦିନ ହେବ ଆମେ ଓଡ଼ିଶା ଲୋକ ଆଳୁ ଖାଇବା ଛାଡ଼ିଦେବୁ, କିଛି ଦିନ ପାଇଁ ଆମେ ଆଳୁ ଖାଇବା ଛାଡ଼ିଦେବୁ, ତାପରେ ତୁମେ କ'ଣ କରିବ? ବର୍ତ୍ତମାନ ଇସ୍ୟୁ ହେଉଛି, ଯଦି ଆପଣ ଏଇଭଳି ଷ୍ଟେପ୍ ନେଉଛନ୍ତି, ଆମେ ତ କହିବୁ କି ମୋହନ ମାଝୀ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଦେଖିବେ ଯେଉଁମାନେ ଯାଇଥିବେ ଆମର ଭୁବନେଶ୍ୱର ଏମ୍ସ ହେଉ, କଟକ SCB ହସ୍ପିଟାଲ ହେଉ କି ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ସମ୍ ହେଉ କି ଅଲଗା ଯେଉଁଗୁଡ଼ା ସବୁ କିମ୍ସ ହେଉ କି ଯେଉଁଗୁଡ଼ା ସବୁ ହସ୍ପିଟାଲ, ଏହାଦେହରୁ ମ୍ୟାକ୍ସିମମ୍ 75% କି ଏମ୍ସରେ ତ 90% ହେଉଛି ସବୁ ହେଉଛନ୍ତି ବଙ୍ଗାଳୀ ଲୋକ, ଆମର ୱେଷ୍ଟବେଙ୍ଗଲ ଲୋକ। ଯଦି ଆମେ ତାଙ୍କୁ ବିରୋଧ କରିବୁ ଏଠି, ତାହେଲେ ସେମାନେ କ'ଣ କରିବେ? ତୁମର ପାଖରେ ତ ଯଦି ଆଳୁ ତୁମେ ଗୋଟେ ଜିନିଷ ମାନେ ଡିପେଣ୍ଡ ହେଉଛି ଆମର ଓଡ଼ିଶା ୱେଷ୍ଟବେଙ୍ଗଲ ପ୍ରତି, ତୁମର ତ ଏତିକି କାପାବିଲ୍ ନାହିଁ ଯେ ୱେଷ୍ଟବେଙ୍ଗଲ ସରକାର କି ତୁମେ ମାନେ ମେଡ଼ିକାଲ ସୁବିଧା ଦେଇପାରୁନ ତୁମର ବଙ୍ଗାଳୀ ଲୋକମାନଙ୍କୁ। ତ ସେମାନେ ଏଠି ଯଦି ତୁମେ ଏତେ ଉନ୍ନତ ତୁମର ୱେଷ୍ଟବେଙ୍ଗଲ ସରକାର ହେଉ, ତୁମ ୱେଷ୍ଟବେଙ୍ଗଲ ଷ୍ଟେଟ୍ ହେଉ କି ଲୋକ ହେଉ, ତ ତୁମେ ମେଡ଼ିକାଲ ସୁବିଧା ତୁମେ ଏଠି ଓଡ଼ିଶାରେ କ'ଣ କରୁଛ? ମେଡ଼ିକାଲ ସୁବିଧା କର। ଯଦି ତୁମେ ଆଳୁକୁ ଛାଡ଼ିବା ପାଇଁ ବିରୋଧ କରୁଛ, ତାହେଲେ ଆଗାମୀ ଦିନରେ ସମସ୍ତେ ଓଡ଼ିଶାବାସୀ ଆହ୍ୱାନ ଦିଆହେବ, ଏଇ ଯେଉଁ ତୁମେ ଏଠି ମାନେ ଟ୍ରିଟମେଣ୍ଟ ହେବାକୁ ଆସୁଛ ଓଡ଼ିଶାକୁ, ତ ତୁମକୁ ବିରୋଧ କରାଯିବ, ଏଇଠିକି ଆସିପାରିବନି ଓଡ଼ିଶାକୁ। ଯଦି ଏଇଭଳି ତୁମର ଯେଉଁ ମନୋବୃତ୍ତି ରହିବ, ମମତା ବାନାର୍ଜୀ ସରକାର ତୁମର ଯଦି ଏଇଭଳିଆ ମନୋବୃତ୍ତି ରହିବ, ତାହେଲେ ଆଗାମୀ ଦିନରେ ଏଇଟା ବଡ଼ ଧରଣର ଗୋଟେ ଉଗ୍ର ରୂପ ନେବ କି ଆମେ ତୁମକୁ ଏଇଠି ଟ୍ରିଟମେଣ୍ଟ କରେଇ ଦେବୁନି। ଏଇଠି ଯେଉଁ ଆସୁଛ ଓଡ଼ିଶାର ସବୁ ଯେଉଁଠି ବି ତୁମେ ଯିବ ହସ୍ପିଟାଲ, ବର୍ତ୍ତମାନ ମାନେ ଭୁବନେଶ୍ୱର ହେଉ, ଓଡ଼ିଶାର ମାନେ ଯେଉଁ ଜାଗାରେ ଭଲ ଭଲ ହସ୍ପିଟାଲ ଆମର ଅଛି, ସବୁ ଜାଗାରେ କବ୍ଜା କରିଛନ୍ତି ବଙ୍ଗାଳୀ। ଟ୍ରିଟମେଣ୍ଟ ହେବାକୁ ଆସୁଛି, ଆମେ ସିଟ୍ ମିଳୁନି ଆମକୁ, ଓଡ଼ିଶା ଲୋକଙ୍କୁ ଆମକୁ ସିଟ୍ ମିଳୁନି। ତ ଆମେ ମେନଲି ହେଉଛି ଆମେ କାହାକୁ ଯେହେତୁ ଗୋଟେ ରୋଗ ସମୟ ବହୁତ ଦୁଃଖ ସମୟ, ଆମେ ଚାହୁଁନୁ ଯେ ହଁ ଟ୍ରିଟମେଣ୍ଟ ଆସ, କିଛି ଅସୁବିଧା ନାହିଁ, ତୁମର ଯଦି ୱେଷ୍ଟବେଙ୍ଗଲରେ ଏତିକି ସୁବିଧା ନାହିଁ, ଏଠି ଆସି ଟ୍ରିଟମେଣ୍ଟ ହୁଅ, କିଛି ଅସୁବିଧା ନାହିଁ। କିନ୍ତୁ ତୁମର ୱେଷ୍ଟବେଙ୍ଗଲ ଯେଉଁ ସରକାର ଯେଉଁ ଏଇସବୁ ମାନେ ଚଲାଉଛ ଛୋଟ ରାଜନୀତି,
ଆଳୁ ପାସ୍ କରୁନ, ଆଳୁ ଟ୍ରକ୍ ଆସିଲେ ତାକୁ ଗୋଡ଼େଇ ଗୋଡ଼େଇ ଧରିକି ଆଳୁ ବାପସ କରିକି ନେଉଛ। ଏଇଟା କ'ଣ? ଏଇଟା ତମେ ଚିଫ୍ ମିନିଷ୍ଟର ନା କ'ଣ ଏଇଟା ତମେ ହେଇଛ?